ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ଉଠିକି ରୁଟି, କ୍ଷୀର, ଭଜା ଖିଆ ଯାଇଥିଲା। ସମସ୍ତଙ୍କୁ ଖାଇବାକୁ ଦେଇସାରି ନିଜେ ଖାଇ ଦେଇଥିଲି। ତାପରେ ପୁଣି ଲାଗି ପଡ଼ିଥିଲି ଖରାବେଳ ଖାଇବାରେ। ଆଜି ଖରାବେଳ ଖାଇବାରେ ସାଧା ହେଇଥିଲା, କୁନ୍ଦୁରି ଭଜା, ଡାଲି, ଭାତ, ଆମ୍ବ ଚଟଣି। ଆଜି ମାଛ ଧରୁ ଧରୁ ଜାଲରେ ଗୋଟେ ବହୁତ ବଡ଼ ସାପଟେ ଗୋଟେ ପଡ଼ିଲା। ଦେଖିପାରୁଛନ୍ତି ସେ ସାପଟି କ'ଣ ହେଉଛି? ମୁଁ ତ ପୁରା ଡରି ଯାଇଥିଲି। ତାପରେ ସନ୍ଧ୍ୟାବେଳେ ସମସ୍ତଙ୍କ ପାଇଁକା ହେଲ୍ଦି ଖାଇବା କରିଥିଲି। ମୁଗ ଭାଜିଥିଲି ସମସ୍ତଙ୍କ ପାଇଁ ପିଆଜ, ଟମାଟୋ ପକେଇକି। ଏମିତି ମୁଁ ଏଇ ରେସିପିଟା ତ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ। ତ ଏମିତି ହେଲ୍ଦି ଖାଇବା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ରାତିରେ କିଛି ବନା ହେଇନଥିଲା। ରାତିରେ ମାଇଁ ଆମର ସବୁ ପଠେଇଥିଲେ ଖାଇବା। ସେ ଦେଇଥିଲେ ଭାତ, ଡାଲି, କୋବି ତରକାରୀ ଆଉ କଦଳୀ ଆଳୁ ଭଜା, ପୋଟଳ ଗୋଟା ମସଲା ଦେଇ ଭଜା। ବାସ୍, ସେତିକି ଖାଇବା ଥିଲା। ତାପରେ ଘରେ ସମସ୍ତେ ମିଶି ଖାଇଥିଲୁ। ଆଜି ପାଇଁ ଏତିକି ରହି। ନମସ୍କାର, ଜୟ ଜଗନ୍ନାଥ।